ପ୍ରଥମେ ତ ସିଧା ସ୍ପଷ୍ଟ କଥା ଯେ ରାଜ୍ୟ ସରକାର ହଉ ଏ ଡିପାର୍ଟମେଣ୍ଟର ବାବୁମାନେ ହୁଅନ୍ତୁ ସ୍ୱାସ୍ଥ୍ୟ ବିଭାଗ ହଉ ଏମାନଙ୍କ ଅଜାଣତରେ ଏଡ଼ ବଡ ଜିନିଷ ହେଇଯାଉଛି ଅସମ୍ଭବ। ଯଦି ଏମାନଙ୍କ ଜାଣତରେ ହଉଛି ଏମାନେ ଦୁର୍ନୀତିଯୁକ୍ତ, ଯଦି ଏମାନଙ୍କ ଅଜାଣତରେ ହଉଛି ତାହେଲେ ଏମାନେ ହେଲେ ଅପାରଗ। ତେଣୁ ଆଗ ରାଜ୍ୟ ସରକାର ନିଜେ ଆଗ ନିଷ୍ପତ୍ତି ଦିଅନ୍ତୁ ସେମାନେ ଦୁର୍ନୀତିଯୁକ୍ତ, ଦୁର୍ନୀତିଖୋର ନା ଅପାରଗ। ତେଣୁ ଆଙ୍କ ଇଚ୍ଛା ବିନା ଆଙ୍କ ବିନା ଜାଣତରେ ଏସବୁ ଜିନିଷ ହଉ ନାହିଁ। ଦ୍ୱିତୀୟରେ ଏମାନେ ସ୍ପଷ୍ଟ କରନ୍ତୁ ଯୋଉ ଯୋଉ ଜାଗାରେ ଆମର ଚଢ଼ାଉ ହେଲା, ଆପଣ ସୁନ୍ଦରଗଡ଼ ନିଅନ୍ତୁ, କଟକ ନିଅନ୍ତୁ, ଯୋଉ ଯୋଉଠି ହେଇଛି, ବାକି ଜାଗାରେ ଖୁଚୁରା ବ୍ୟବସାୟୀ ହେଲେ, ଡ୍ରଗ୍ ଡିଲର ମାନେ ହେଲେ ଆଙ୍କ ପାଖରେ ଔଷଧ ପହଞ୍ଚିନି, ଆଉ କୌଣସି ଲୋକର ଜୀବନ ସଙ୍କଟରେ ନାହିଁ ବୋଲି ରାଜ୍ୟ ସରକାର ଦେବେ କି ଜାମିନ? ସେଇଟା ହଉଛି ଦ୍ୱିତୀୟ ଦାୟିତ୍ୱ ତାଙ୍କର। ତାପରେ ଆମେ ଆସିବା ଆଜ୍ଞା କ୍ରାଇମ ବ୍ରାଞ୍ଚ ଆଜି ଆପଣଙ୍କ ଟପିକକୁ, ଯେମିତି ଆଡଭୋକେଟ ଆଚାର୍ଯ୍ୟ ଏଇନା କହୁଥିଲେ ସ୍ପଷ୍ଟ ଭାବରେ, ମୁଁ ଗୋଟେ ଲ ଗ୍ରାଜୁଏଟ ହେଇକି ମୋ ପାଖେ କୋଉ ପାଇଁ ଧରିବା ଟିକେ ମୁସ୍କିଲ ହେଲା, ସାଧାରଣ ଜନତା ଆଦିରୁ କଣ ବୁଝିବ ଜଗନ୍ନାଥ ଭରସା ରାଜ୍ୟ। ଆଜ୍ଞା ବର୍ତ୍ତମାନ ଏଇ ଯୋଉ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶିତ ଏଇ ଯୋଉ ନାଟକ କ୍ରାଇମ ବ୍ରାଞ୍ଚ ତଦନ୍ତ ଚାଲିଛି, କିଛି ଆମର ନେତାଗଣ ସହ କଳାକାର ଯୋଉମାନେ ବହୁତ ବାହା ବାହା ଦେଲେ, ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ କ୍ରାଇମ ବ୍ରାଞ୍ଚ ନିର୍ଦ୍ଦେଶ ଦେଇଦେଲେ। କ୍ରାଇମ ବ୍ରାଞ୍ଚ ନିର୍ଦ୍ଦେଶ ହଉଛି ଗୋଟେ ପ୍ଲଟ, ଗୋଟେ ଖସଡ଼ା ତିଆରି କରାହଉଛି, ଏଥିରେ ସରକାର ଇନଭଲ୍ଭ ନୁହଁ, ପୋଲିସ ଇନଭଲ୍ଭ ନୁହଁ, ହେଲ୍ଥ ଡିପାର୍ଟମେଣ୍ଟ ଇନଭଲ୍ଭ ନୁହଁ, ଅସମ୍ଭବ। ଚାଲିଛି କେମିତି ସଂସ୍ଥା? ଏମାନେ ଦିନ ଦିନ ଧରିକି ଚାଲିଥିଲା। ମୁଁ ତ ସ୍ପଷ୍ଟ ସନ୍ଦେହ କରୁଛି, ସ୍ପଷ୍ଟ ଆଲିଗେଟ୍ କରୁଛି, ପାଣ୍ଡେମିକ ସିଚୁଏସନରେ ଏଇ ଯୋଉ ହେଲା ପରିସ୍ଥିତି, ଭାଗ ମାପରେ ଗଡ଼ବଡ଼ ହେଲାରୁ ଏ ଚଢ଼ଉ ଆରମ୍ଭ ହେଇନି ତ? ତେଣୁ ଏମାନଙ୍କ ଜାଣତରେ ହଉଥିଲା, ଏମାନେ ଜାଣିଥିଲେ, ଏମାନଙ୍କର ସବୁ ମାନେ ସାଣ୍ଟ ଗାଣ୍ଟ ଭିତରେ ଚାଲିଥିଲା ଜିନିଷ। ଯେମିତି ସେକ୍ସନ 32 ଆମର କସମେଟିକ ଆଣ୍ଡ ଡ୍ରଗ୍ସ ଆକ୍ଟ ହଉଛି ଯେ ପୋଲିସର ପାୱାର ନାହିଁ ଇନଭେଷ୍ଟିଗେଟ କରିବା ପାଇଁ, ପୋଲିସ ସ୍ପେଶାଲ କୋର୍ଟକୁ ପ୍ରେୟାର କରିବ, ପରମିଶନ ସିକ୍ କରିବ ଯେ କେମିତି କୋଉ ଜାଗାରେ ନା ଯୋଉଠି ଲୋକ ଆବ୍ସଟେଣ୍ଡିଂ ଥିବ, ସପୋଜ କୋଉ ଲୋକକୁ ସେ ପାଉନାହାନ୍ତି କି କଣ, ଦେନ୍ ଓନ୍ଲି ଆବ୍ସଟେଣ୍ଡିଂ କି ଚିଟ୍ କେସ୍ରେ ପୋଲିସର ହେଲ୍ପ ନବ। ମମତା ମ୍ୟାଡମ୍ ଯେମିତି କହିଲେ ନା ପୋଲିସ କେମିତି ସେ କେମିତି କରିବ, ତାହେଲେ ଏମାନେ ଯୋଉ ସେଦିନ କହିଲେ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ କ୍ରାଇମ ବ୍ରାଞ୍ଚ ନିର୍ଦ୍ଦେଶ ଦେଇଦେଲେ, କ୍ରାଇମ ବ୍ରାଞ୍ଚ ତଦନ୍ତ ହବ, ସିଏ କଣ ଥିଲା ତାହେଲେ? ଆଇଦର ସିଏ ଡ୍ରାମା ନହେଲେ ଇଏ ଡ୍ରାମା।